ବିସିଦିଓ କାମନିଓ କୋରାପୁଟ ଜିଲ୍ଲାପାଳଙ୍କ ନାଁରେ ଲକ୍ଷ୍ମୀପୁର ବିଡିଓ ଚାନ୍ଦା ମାଗୁଥିବା ଭଳି ଆସିଛି ସାଂଘାତିକ ଅଭିଯୋଗ। ସରପଞ୍ଚଙ୍କ ଠାରୁ ଚାନ୍ଦା ମାଗିବାର ଅଡିଓ ଭାଇରାଲ। ପିଡି କହିଲେ ଅଭିଯୋଗ ଆସିଲେ ହେବ ତଦନ୍ତ। ସାରୁଅ ଜମି କେଳଙ୍କାରୀକୁ ନେଇ ତେଜିଲା ବୈଜୟନ୍ତଙ୍କ ଗିରଫ ଦାବି। ଲୋୟର ପିଏମ୍ଜିରେ ଓଡ଼ିଶା ଦଳିତ ଆଦିବାସୀ ମଞ୍ଚ ଏବଂ ନବନିର୍ମାଣ କୃଷକ ସଂଘର ବିକ୍ଷୋଭ। ସାରୁଅ ତରଙ୍ଗ ଷ୍ଟୁଡିଓ ଆଗରେ ଅଷ୍ଟମ ଦିନରେ ଶ୍ରମିକଙ୍କ ଆନ୍ଦୋଳନ। ସେପଟେ ଖୁବ୍ ଶୀଘ୍ର ହୋଇପାରେ ଓଡ଼ିଶା ଇନ୍ଫ୍ରାଟେକ୍ର ଆଉ କିଛି ଅଧିକାରୀଙ୍କୁ ଜେରା। ରାଜ୍ୟରେ ବଢ଼ିଲାଣି ଶୀତ। ଆଜିଠାରୁ ଦୁଇ ଦିନ ପର୍ଯ୍ୟନ୍ତ 2-3 ଡିଗ୍ରୀ କମିବ ପାରଦ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀକୁ ଖସିଲା। ଭୁବନେଶ୍ୱର ଖସିଲା 17କୁ। କଂଗ୍ରେସ ବରିଷ୍ଠ ବିଧାୟକ ସୁରଙ୍କ ଗୁମର ଖୋଲିଲା ଚମ୍ପା। ପ୍ରଶ୍ନମାଳରେ କଲା ଘାଇଲା। ରୋବର୍ଟ ସେଫ୍ରେ ସୁରଙ୍କ ସାକ୍ଷାତକାର ନେଇ ଏବେ ଚର୍ଚ୍ଚା।